ବାରମ୍ବାର ଗୁହାରି କରି ଶୁଣିଲେନି ରାଜ୍ୟ ସରକାର। ଅବ୍ୟବସ୍ଥା, ଅବହେଳା ଏବଂ ଅଣଦେଖାରେ ଅତିଷ୍ଠ ହୋଇ ଶେଷରେ ଗାଁ ଲୋକେ ନିଜେ ବାହାର କଲେ ସମାଧାନର ରାସ୍ତା। ନିଜସ୍ୱ ଉଦ୍ୟମରେ ନଦୀ ଉପରେ ତିଆରି କଲେ ଝୁଲା ପୋଲ। ଏପରି ଚିତ୍ର ଆସିଛି କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅଞ୍ଚଳରୁ। କେ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର ରହିଛି ଟପେରିକିଆ, ପାତ୍ରସାହି, ପୁରୁଣା ସାହି ଏବଂ ତଗାକଲା ଗାଁ। ଏହିସବୁ ଗାଁରେ ଗୋଟିଏ ପାର୍ଶ୍ୱରେ ଗ୍ରାମ୍ୟ ଜଙ୍ଗଲ ଥିବାବେଳେ ଅନ୍ୟ ପାଖରେ ବହିଯାଇଛି କାଲିପେନୁ ନଦୀ। ଲୋକସଂଖ୍ୟା 200ରୁ ଅଧିକ ହେବ। ସମସ୍ତେ ପ୍ରାୟ ଚାଷବାସ କରି ପରିବାର ଭରଣ ପୋଷଣ କରନ୍ତି। ଏମାନଙ୍କ ବଡ଼ ଦୁଃଖ ହେଉଛି କାଲିପେନୁ ନଦୀ। ଇଏ ବ୍ରିଜ ଯେତେବେଳେ ହେଲା ଏଇଟା 5 ବର୍ଷ ପରେ ହେଇଗଲା ବ୍ରିଜ। ଇଏ ଆଗରୁ ଇଏ ବ୍ରିଜ ପ୍ରଥମ ଉନ୍ନତି ଟାଇମ୍ରେ ମଧ୍ୟ ଅଫିସର ଟ୍ୟାପ୍କୁ ସବୁ ଡକା ହେଇଛି, ବ୍ଲକ ଟ୍ୟାପ୍ରୁ ବି ଡକା ହେଇଛି। ଆମର ଏ ଚକ୍ର MLB ଆସିଥିଲେ, ସବୁ ଦେଖିକରି ଆଜ୍ଞା ଆମକୁ ସବୁ ସବୁ ଯାକ ଏମିତି କରିକରି ଏକା ସବୁ କହିଲେ ହବ ହବ ହବ। ଆମେ ତ ଗରିବ ଶ୍ରେଣୀ ଆଜ୍ଞା, ଯିଏ ଯାହା କହିଲେ ହଁ ଏକା କରୁଛୁ। ଗରିବ ଲୋକ ସକାଳେ ପାଇଲେ ଘୋଟଲେ ଖାଇବୁ ନ ଘୋଟଲେ ନାହିଁ। ଏବେ ବି ପିଲା ଛୁଲା ପାଇଁ ମାହା କଦର ଦିଆ ହେଉଛୁ ପିଲାପିଲଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ, ଯାଇକରି କେଉଁଠି ବାଟରେ ମାଡ଼ଗୋଳ ହେଉଛନ୍ତି, ଗଣ୍ଡଗୋଳ ହେଉଛନ୍ତି, ପିଲାମାନଙ୍କୁ ଆସିକରି ନଦୀ ନାଳ ଡେଇଁ କରି ସ୍କୁଲ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇକରି ହେଉଛି। କ'ଣ କରୁ, 2-2 ସ୍କୁଲ ଆମର ମଧ୍ୟ ଉଠିଗଲା। ଗ୍ରୀଷ୍ମ ଋତୁରେ ଶୁଖିଲା ନଦୀରେ ପଶି ଗାଁ ଲୋକେ ଯିବା ଆସିବା କରୁଥିଲେ, ହେଲେ ବର୍ଷା ଋତୁ ଆସିଲେ କଥା ସରିଲା। ଚାରିଖଣ୍ଡ ଗାଁ ପଞ୍ଚାୟତ ସଦର ମହକୁମା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଥିଲା। ଦୟନୀୟ ଜୀବନ ବିତାଉଥିଲେ ଗାଁ ଲୋକେ। ଏଥିରେ ବେଶୀ ଅସୁବିଧାରେ ପଡ଼ୁଥିଲେ ସ୍କୁଲ ଛାତ୍ରଛାତ୍ରୀ ଏବଂ ରୋଗୀ। ଟପେରିକିଆରେ ଥିବା ସ୍କୁଲଟି ବନ୍ଦ ହୋଇଯିବାରୁ ପିଲାମାନଙ୍କୁ ଧରମପୁର ସ୍କୁଲକୁ ଯିବାକୁ ପଡ଼ୁଛି। ବର୍ଷା ଦିନରେ ପିଲାମାନେ ଯାଇପାରୁନଥିଲେ। କେତେକ ଅଭିଭାବକ ବଡ଼ ବଡ଼ ହାଣ୍ଡିରେ ପିଲାମାନଙ୍କୁ ବସାଇ ନଦୀ ପାର କରାଉଥିଲେ। ଏହା ବିପଦ ସଂକୁଳ ହୋଇଥିବା ଜାଣି ମଧ୍ୟ ଅଭିଭାବକମାନେ ଏପରି କରିବାକୁ ବାଧ୍ୟ ହେଉଥିଲେ। ଏହା ପାଇଁ ଗାଁ ଲୋକଙ୍କ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଥିଲା। ତେବେ ଗୁଞ୍ଜିବାଡ଼ି ପଞ୍ଚାୟତବାସୀଙ୍କ ଏଭଳି ପଦକ୍ଷେପକୁ ସବୁଠି ପ୍ରଶଂସା କରାଯାଉଛି। କନ୍ଧମାଳ ବାଲିଗୁଡ଼ାରୁ ରାମାନନ୍ଦ ଘଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।